ସେମାନେ କିଛି ଅସଭ୍ୟ ଲୋକ ଗାଁର କିଛି ଅସଭ୍ୟ ଲୋକ ଏମିତି ମାନେ କୁକର୍ମ କରୁଛନ୍ତି ଏଇଠି ଗାଁର ଏଇ ପୋଷ୍ଟର୍କୁ ଦେଖ ଭାଷାରେ କିଛି ସନ୍ତୁଳ ମାନେ କ'ଣ କହିଥିଲା ଯାହା ବି ହଉ ମାନେ କାର୍ଯ୍ୟରେ ସକାଳୁ ସକାଳୁ ଲାଗି ଯାଇଛନ୍ତି ସେ ଆହୁରି ଭିଡ଼ିଓ ବନେଇ ଚାଲିଛି କିଛି କହିବାର ନାହିଁ ମୋ କାହିଁକି ଠିଆ ହେଇକି ଭିଡ଼ିଓ ବନଉଛି ସବୁ କଣ୍ଟାକ୍ଟ କରିବ ଆଜି ଖାଲି ଗୋଟେ ଯିବି ଆଜି ଖାଲି ଗୋଟେ ଯିବି ନାଇଁ ଖତନାକ ଲୋଗଡ଼େ ବନେଇବ ଖତନାକ ଲୋଗଡ଼େ